ରାଜବିଦ୍ୟା ରାଜବିଜ ଶ୍ରୀ ଭଗବାନ ବାଚ ଭଗବାନ କହୁଛନ୍ତି ଇଦଂ ତୁ ତେ ଗୁହ୍ୟତମ ପ୍ରବକ୍ଷାମ୍ୟନଶ୍ୱୀ ଅଭି ଜ୍ଞାନ ବିଜ୍ଞାନ ସହିତ ମୁକ୍ତ ସେ ସୁହା ଶ୍ରୀ ଭଗବାନ ହେଲେ ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଅର୍ଥାତ ଅର୍ଜୁନଙ୍କୁ କହୁଛନ୍ତି ତୁମ ପରି ଦୋଷ ଦୃଷ୍ଟି ଶୂନ୍ୟ ଭକ୍ତଙ୍କୁ ଏହି ପରମ ଗୋପନୀୟ ବିଜ୍ଞାନ ସହିତ ଜ୍ଞାନ ମୁଁ ପୁନର୍ବାର ଭଲ ଭାବରେ ବୁଝାଇ କହିଦେବି ତାହା ଜାଣି ତୁମେ ଦୁଃଖ ରୂପି ସଂସାରରୁ ମୁକ୍ତ ହୋଇଯିବ ରାଜବିଦ୍ୟା ରାଜଗୁହ୍ୟ ପବିତ୍ର ଇଦମୁତ୍ତମ ପ୍ରତ୍ୟକ୍ଷା ବଳମ ଧାର୍ମ୍ୟ ସୁଖମ କର୍ତ୍ତମ ବୟମ ଏହି ବିଜ୍ଞାନ ସହିତ ଜ୍ଞାନ ହେଉଛି ସକଳ ବିଦ୍ୟାର ରାଜା ସମସ୍ତ ଗୋପନୀୟ ରହସ୍ୟମାନଙ୍କର ରାଜା ଅତ୍ୟନ୍ତ ପବିତ୍ର ଅତି ଉତ୍ତମ ପ୍ରତ୍ୟକ୍ଷ ଫଳପ୍ରଦ ଦାୟୀ ଓ ଧର୍ମମୟ ସାଧନା କରିବାରେ ଏହା ଅତ୍ୟନ୍ତ ସୁଗମ ଓ ଅବିନାଶୀ ଏଇ ଯେଉଁ ଗୀତାର ନବମ ଅଧ୍ୟାୟ ଏକ ରାଜବିଦ୍ୟା ରାଜଗୁହ୍ୟ ଯୋଗ କୁହାଯାଇଛି ଗୀତାରେ କାରଣ ଯାହା ହେଉଛି ଶ୍ରେଷ୍ଠ ଯୋଗ ଗୀତା ଅଶ୍ରଦ୍ଧ ଧାରଣା ପୁରୁଷା ଧର୍ମଶ୍ୟାସ୍ୟ ପରନ୍ତପ ପ୍ରାପ୍ୟ ମାନ୍ୟ ବର୍ତ୍ତନ୍ତେ ମୃତ୍ୟୁ ସଂସାର ବର୍ତ୍ତମାନ ଏହି ପରନ୍ତପ ଅର୍ଜୁନ ଉପରୋକ୍ତ ଧର୍ମରେ ସ୍ୱଧାରକୁ ନଥିବା ପୁରୁଷମାନେ ମୋତେ ପ୍ରାପ୍ତ ନ ହୋଇ ମୃତ୍ୟୁପୃତ ସଂସାର ଚକ୍ରରେ ଘୁରି ବୁଲାନ୍ତି ମୟା କଥମିଦଂ ସର୍ବଂ ଜଗତ ବ୍ୟକ୍ତ ମୂର୍ତ୍ତିନା ମତାନି ସର୍ବଭୂତାନି ନ ଚ ଅହଂ ତତ୍ସବସ୍ଥିତ ମୋ ଦ୍ୱାରା ଅର୍ଥାତ୍ ନିରାକାର ପରମାତ୍ମାଙ୍କ ଠାରେ ଏହି ସମସ୍ତ ବିଶ୍ୱ ଜଳ ଦ୍ୱାରା ବରଫ ପରି ପରିପୂର୍ଣ୍ଣ ହୋଇ ରହିଛି ଏବଂ ସକଳ ଭୂତ ମୋର ଅନ୍ତର୍ଗତ ସଂକଳ୍ପର ଆଧାରରେ ସ୍ଥିତ କିନ୍ତୁ ପ୍ରକୃତିରେ ମୁଁ ସେମାନଙ୍କ ମଧ୍ୟରେ ନାହିଁ ନ ଚ ମସ୍ତାନି ଭୂତାନି ପଶ୍ଚିମେ ଯୋଗମେଶ୍ୱରମ ଭୂତ ଭୂର୍ଣ୍ଣ ଚ ଭୂତସ୍ତୁ ମମ ଆତ୍ମା ଭୂତ ଭାବନ ଏହି ସମସ୍ତ ଭୂତ ମୋ ଠାରେ ଅବସ୍ଥିତ ନୁହନ୍ତି କିନ୍ତୁ ମୋର ଈଶ୍ୱରୀୟ ଯୋଗ ଶକ୍ତି ଦେଖ ଯିଏ ପ୍ରାଣୀମାନଙ୍କର ଧାରଣ ପୋଷଣକର୍ତ୍ତା ଓ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହୋଇ ମଧ୍ୟ ମୋର ଆତ୍ମା ପ୍ରକୃତିରେ ପ୍ରାଣୀମାନଙ୍କ ମଧ୍ୟରେ ଉପସ୍ଥିତ ନୁହେଁ ଯଥା ଆକାଶ ସ୍ଥିତ ନିତ୍ୟ ବାୟୁ ସର୍ବତ୍ର ଓ ମହାନ୍ ତଥା ସର୍ବାଣୀ ଭୂତାନି ମତ୍ସ୍ଥାନି ତୁପଧାରୟ ଆକାଶରୁ ଉତ୍ପନ୍ନ ହୋଇଥିବା ଓ ସର୍ବତ୍ର ବିଚରଣ କରୁଥିବା ମହାନ ବାୟୁ ଯେପରି ସର୍ବଦା ଆକାଶରେ ହିଁ ଅବସ୍ଥିତ ରହେ ମୋର ସଂକଳ୍ପ ଦ୍ୱାରା ଉତ୍ପନ୍ନ ହୋଇଥିବା ସମସ୍ତ ଭୂତ ସେହିପରି ମୋଠାରେ ଅବସ୍ଥିତ ବୋଲି ଜାଣ ସର୍ବଭୂତାନି କୌନ୍ତେୟ ପ୍ରକୃତି ଜାନ୍ତି ମାମିକାମ କଳ୍ପକ୍ଷୟେ ପୁନଃସ୍ଥାନି କଳ୍ପାଦୁ ବିସୃଜାମ୍ୟାମ ହେ ଅର୍ଜୁନ କଳ୍ପ ଶେଷରେ ସକଳ ଭୂତ ମୋର ପ୍ରକୃତି ପ୍ରାପ୍ତ ହୁଅନ୍ତି ଅର୍ଥାତ୍ ମୋର ପ୍ରକୃତିରେ ଲୀନ ହୋଇଯାଆନ୍ତି ଓ କଳ୍ପର ଆରମ୍ଭରେ ସେମାନଙ୍କୁ ମୁଁ ପୁଣି ଥରେ ସର୍ଜନା କରେ ସେଇ ଯେଉଁ ପ୍ରକୃତି ସମସ୍ତ ଭୂତ ସମୂହ ବିଲୀନ ହୋଇଯାଆନ୍ତି ତାହାକୁ ମହତ୍ ବ୍ରହ୍ମା ପ୍ରକୃତି ବୋଲି କୁହାଯାଏ ତାଙ୍କୁ ଆମେ କହୁ ଯେ ବ୍ରହ୍ମା ସୃଷ୍ଟି ସର୍ଜନା କରିଛନ୍ତି ପ୍ରକୃତି ସାମବଷ୍ଟେଭ୍ୟ ବିସୃଜାମି ପୁନଃ ପୁନଃ ଭୂତ ଗ୍ରାମ ମିମଂ କୃଷ୍ଣମ ଆବାସମ ପ୍ରକୃତି ବସା ମୁଁ ମୋର ସ୍ୱଭାବଶତ ପ୍ରତନ୍ତ୍ର ହୋଇଥିବା ଏହି ସମସ୍ତ ଭୂତ ସମୁଦାୟକୁ ସେମାନଙ୍କର କର୍ମ ଅନୁସାରେ ବାରମ୍ବାର ସୃଷ୍ଟି କରେ ଅର୍ଥାତ୍ କଳ୍ପକ୍ଷରେ ଯେଉଁ ଜୀବର ଯେତିକି କର୍ମଫଳ ବାକି ଥାଏ ସେତିକି କର୍ମଫଳ ପୁନର୍ବାର ଭୋଗ କରିବାକୁ ତାକୁ ମୁଁ ପୁନର୍ଜନ୍ମ ପ୍ରଦାନ କରେ ତେଣୁ ଏହି ବିଶ୍ୱ ସୃଷ୍ଟି ସ୍ଥିତି ପ୍ରଳୟ ଦେଇକରି ଗତି କରୁଛି ଥରେ ସୃଷ୍ଟି ହୁଏ କିଛି କାଳ ପାଇଁ ସେ ସ୍ଥିତି ତା'ର ରହେ ଏବଂ କିଛି ପ୍ରଳୟ ସମୟରେ ମହାପ୍ରଳୟ ଏକ ସହସ୍ର ଚାରିଯୁଗ ପରେ ମହାପ୍ରଳୟ ଆସେ କଳି ସତ୍ୟ ତୃତୀୟା ଦ୍ୱାପର କଳି ଏହି ଚାରିଯୁଗକୁ ଏକ ଚତୁର୍ଯୁଗୀ ବୋଲି କୁହାଯାଏ ଏବଂ ଏକ ସହସ୍ର ଚତୁର୍ଦିଗୀ ପରେ ମହାପ୍ରଳୟ ଆସେ ଏବଂ ସେତେବେଳେ ବ୍ରହ୍ମାଙ୍କର ଦିନ ହୁଏ ଏବଂ ଏହି ମହତ ବ୍ରହ୍ମା ପ୍ରକୃତିରୁ ସମସ୍ତ ଜୀବମାନଙ୍କୁ ଭଗବାନ ସମ୍ଭୂତ କରାନ୍ତି ଠିକ୍ ଏଠି ପଚରାଯାଇପାରେ ଯେ ଏହି ଜୀବମାନଙ୍କୁ କାହିଁକି ଭଗବାନ ଜନ୍ମ ଦିଅନ୍ତି କାହିଁକି ନା ପୂର୍ବର କଳ୍ପକ୍ଷରେ ମହାପ୍ରଳୟ ସମୟରେ ଯେଉଁମାନଙ୍କର ଯେଉଁ କର୍ମଫଳ ବାକି ଥାଏ ତାକୁ ତ ତୁମକୁ ଭୋଗ କରିବାକୁ ପଡ଼ିବ ଭଗବାନଙ୍କର କର୍ମ ବନ୍ଧନ ଯେଉଁ ନୀତି ସେ ବନ୍ଧନ ନୀତି ଅନୁଯାୟୀ ସେମାନଙ୍କୁ ପୁନର୍ବାର ପୁନର୍ଜନ୍ମ ଗ୍ରହଣ କରିବାକୁ ପଡ଼େ କଳ୍ପ ଆଦୌ ବିସୃଜାମ୍ୟହମ୍ କଳ୍ପ ଆରମ୍ଭରେ ଭଗବାନ ବ୍ରହ୍ମାଙ୍କର ସକାଳ ହୋଇଗଲା ପରେ ତା ସମସ୍ତ ସୃଷ୍ଟିକି ଭଗବାନଙ୍କର ଅଧିଷ୍ଠାତ୍ରୀତ୍ୱରୁ ପ୍ରକୃତି ସୃଷ୍ଟି କରେ ଅନ୍ୟ ଜାଗାରେ ଗୀତାରେ ଭଗବାନ କହିଛନ୍ତି ମୟାଧକ୍ଷଣ ପ୍ରକୃତି ଶୋଇଅତି ସଚରାଚରମ୍ ଅର୍ଥାତ୍ ତାଙ୍କର ଅଧିଷ୍ଠାତ୍ରୀତ୍ୱରେ ପ୍ରକୃତି ଜଗତକୁ ସୃଷ୍ଟି କରେ
ମହାପ୍ରଳୟ ଯେତେବେଳେ ହୁଏ ସେତେବେଳେ ବ୍ରହ୍ମାଙ୍କର ରାତ୍ରି ଆଗମନ ହୁଏ, ରାତ୍ରି ସନ୍ଧ୍ୟା ସମୟ ଆସିଯାଏ, ତାକୁ ବ୍ରହ୍ମରଜନୀ ବୋଲି କହନ୍ତି। ଏଇ ବ୍ରହ୍ମରଜନୀ ପୁନର୍ବାର ଏକ ସହସ୍ର ଚତୁର୍ଯୁଗୀ ବିଶିଷ୍ଟ, ଏବଂ ଯେତେବେଳେ ଏଇ ପୁନର୍ବାର ଏକ ସହସ୍ର ଚତୁର୍ଯୁଗୀ ବିଶିଷ୍ଟ ଏଇ ଅବନୀ ଏଇ ରଜନୀ ସମାପ୍ତ ହୋଇଯାଏ, ସେତେବେଳେ ପୁନର୍ବାର ସୃଷ୍ଟି ହୁଏ। ଏହିପରି ଭଗବାନଙ୍କ ସୃଷ୍ଟି ପ୍ରଳୟ ସୃଷ୍ଟି ପ୍ରଳୟ ଇତ୍ୟାଦି ଚାଲିଛି ଭଗବାନଙ୍କର ଏହି ଲୀଳା। କାହିଁକି ସେ ସୃଷ୍ଟି କରୁଛନ୍ତି ତାହା କେହି ଜାଣେ ନାହିଁ। ଗୋଟିଏ ପିଲା ସମୁଦ୍ର କୂଳରେ ବାଲି ଘର କରି ଖେଳୁଥାଏ, କେତେବେଳେ ବାଲି ଘର କରି ଦୁର୍ଗ ତିଆରି କରେ, କେତେବେଳେ ଘର ତିଆରି କରେ, ପୁନର୍ବାର କେତେବେଳେ ତାକୁ ଭାଙ୍ଗି ରୁଜି ଦେଇକି ପୁନର୍ବାର ତାକୁ ବାଲିରେ ମିଶାଇ ଦିଏ। ସେ କଥା ସେ ପିଲା ନିଜେ ଜାଣେ ନାହିଁ ଯେ ସେ ଖେଳ ଘର କାହିଁକି ତିଆରି କରୁଛି ଏବଂ କାହିଁକି ଭାଙ୍ଗୁଛି। ସେଇ କଥା ପ୍ରଭୁ ମଧ୍ୟ ସେମିତି ତାଙ୍କର ନିଜର ମାୟା ପ୍ରକୃତିକୁ ଆଶ୍ରୟ କରି, ଯାହାଙ୍କୁ କି ମାୟା ବୋଲି କୁହାଯାଏ, ମହାମାୟା ବୋଲି କୁହାଯାଏ, ଯୋଗମାୟା ବୋଲି କୁହାଯାଏ, ତାଙ୍କୁ ମଧ୍ୟ ମହତ୍ ବ୍ରହ୍ମା ପ୍ରକୃତି ବୋଲି କୁହାଯାଏ। ସେଇଥିପାଇଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମଧ୍ୟରୁ ସୁଭଦ୍ରା ହେଉଛନ୍ତି ମହାମାୟା, ଏବଂ ତାଙ୍କୁ ହିଁ ବ୍ରହ୍ମାଙ୍କର ସ୍ୱରୂପ ବୋଲି କଳ୍ପନା କରାଯାଇଛି, ଏବଂ ବଳରାମଙ୍କୁ ଶିବଙ୍କର ସ୍ୱରୂପ ବୋଲି କଳ୍ପନା କରାଯାଇଛି। ଆଉ ଜଗନ୍ନାଥ ତୁ ସ୍ୱୟଂ ପ୍ରଭୁ ଭଗବାନ। ନ ଚ ମାଂ ତାନି ସର୍ବାଣି ନିବଧ୍ୟନ୍ତି ଧନଞ୍ଜୟ ଉଦାସୀନ ଉଦାସୀନ ମସକ୍ତେଷୁ କର୍ମସୁ। ହେ ଅର୍ଜୁନ, ମୁଁ ସେସବୁ କର୍ମରେ ଅନାସକ୍ତ ଓ ଉଦାସୀନ ସଦୃଶ ହେଉଥିବାରୁ ମୋତେ ଅର୍ଥାତ୍ ପରମାତ୍ମାଙ୍କୁ ସେସବୁ କର୍ମ ବାନ୍ଧିପାରେ ନାହିଁ। ଆମେମାନେ ସଂସାରରେ ଯେତେ କର୍ମ ସମ୍ପାଦନ କରୁ ସେସବୁ କର୍ମର ଫଳ ଆମକୁ ବନ୍ଧନ କରି ରଖେ, କିନ୍ତୁ ଭଗବାନଙ୍କର ସୃଷ୍ଟି ସ୍ଥିତି ପ୍ରଳୟ ରୂପକ ଯେଉଁ କର୍ମ, ସେ କର୍ମର ଫଳ ଭଗବାନଙ୍କୁ ବନ୍ଧନ କରିପାରେ ନାହିଁ। କାହିଁକି ନା ମାୟା ହିଁ କେବଳ ବନ୍ଧନରେ ପକାଏ, ଏବଂ ମାୟା ହେଉଛି ଭଗବାନଙ୍କର ଅଧୀନରେ, ତେଣୁ ତାଙ୍କୁ ମାୟାଧର ବୋଲି କୁହାଯାଏ। ତେଣୁ କୌଣସି ମାୟାର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼େ ନାହିଁ, ବରଂ ତାଙ୍କର ନିର୍ଦ୍ଦେଶରେ ମାୟା ସମସ୍ତ ସମ୍ପାଦନ କରନ୍ତି। ମାୟା ଦକ୍ଷିଣ ପ୍ରକୃତି ସୂୟତେ ସଚରାଚରଂ ହେତୁ ନାମିନ କୌନ୍ତେୟ ଜଗବି ପରିବର୍ତ୍ତତେ। ହେ ଅର୍ଜୁନ, ମୋର ଅଧ୍ୟକ୍ଷତାରେ ଅର୍ଥାତ୍ ମୋର ଶକ୍ତି ଓ ସହାୟତାରେ ପ୍ରକୃତି ଚରାଚର ସହିତ ସମସ୍ତ ଜଗତ ସୃଷ୍ଟି କରେ, ଏବଂ ସେହି ହେତୁ ଏ ସଂସାର ଚକ୍ର ଘୁରି ଚାଲିଛି, ଯେଉଁଟାକି ଆଜିକାଲି ବୈଜ୍ଞାନିକମାନେ କହୁଛନ୍ତି ଯେ ସୃଷ୍ଟି ସ୍ଥିତି ପ୍ରଳୟ, ସୃଷ୍ଟି ସ୍ଥିତି ପ୍ରଳୟ ହୋଇଚାଲିଛି ଅନନ୍ତ କାଳରୁ। ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ଏମିତି ସ୍ଥିତି ରହିଛି, ଯେମିତି ସୂର୍ଯ୍ୟଙ୍କର ବାର୍ତ୍ତା ଦେଶାନ୍ ବୋଲିକିରି ବଟ୍ରାଣ୍ଡ ରସଲିଙ୍କ ଗୋଟେ ପ୍ରସିଦ୍ଧ ବହି ଅଛି। ସେହି ପ୍ରସିଦ୍ଧ ବହିରେ ସେ ଲେଖିଛନ୍ତି ସୂର୍ଯ୍ୟଙ୍କର ଜନ୍ମ କେମିତି ହେଉଛି, ମୃତ୍ୟୁ କେମିତି ହେଉଛି, ପୁନର୍ଜନ୍ମ ସାଇଣ୍ଟିଷ୍ଟ ମାନେ ସେମିତି କହିଛନ୍ତି। ଷ୍ଟାର୍ ମାନେ କେମିତି ଡ୍ୱାର୍ଫରେ ପରିଣତ ହେଉଛନ୍ତି ରେଡ୍ ଡ୍ୱାର୍ଫରେ, ଏବଂ ତା'ପରେ ବ୍ଲାକ୍ରେ ବ୍ଲାକ୍ ଡ୍ୱାର୍ଫରେ ପରିଣତ ହେଉଛନ୍ତି, ତା'ପରେ ପୁନର୍ବାର କେମିତି ତାକୁ ସଞ୍ଚାଳନ ହେଉଛି, ପୁନର୍ବାର କେମିତି ବିଗ୍ ବ୍ୟାଙ୍ଗ ହେଉଛି ଇତ୍ୟାଦି ଇତ୍ୟାଦି ସାଇଣ୍ଟିଷ୍ଟ ମାନେ ତାଙ୍କୁ ଯେଉଁଟା କହୁଛନ୍ତି, ତାହିଁ ହେଉଛି ପ୍ରକୃତିରେ ଭଗବାନଙ୍କର ସୃଷ୍ଟି, ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ସୃଷ୍ଟ। ଅବଧାନନ୍ତି ମାଂ ମୂଢ଼ା ମା ମନୋମାନ ଚିନ୍ତନମାଶ୍ରିତ ପରାଂ ଭାବମ ଜାନନ୍ତ ମମ ଭୂତମେଶ୍ୱରଂ। ମୋର ପରମ ଭାବ ଜାଣିନଥିବା ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା ସକଳ ଭୂତଙ୍କର ମହାନ ଈଶ୍ୱର ସ୍ୱରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ନିଜର ଯୋଗ ମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ରୂପରେ ବିଚରଣ କରିଥିବା ମୋତେ ସାଧାରଣ ମନୁଷ୍ୟ ବୋଲି କହନ୍ତି। ଭଗବାନ ଯେତେବେଳେ କୃଷ୍ଣ ଅବତାର ନେଇଥିଲେ ସେତେବେଳେ ମଣିଷ ରୂପରେ ଜନ୍ମ ହୋଇଥିଲେ, ତେଣୁ ସେତେବେଳେ ତାଙ୍କୁ ଭଗବାନ ବୋଲିକି ଖୁବ୍ କମ୍ ଲୋକ ଜାଣିଥିଲେ, ଏବଂ ସେତେବେଳେ ତାଙ୍କ କଂସ କେଶୀ ବକା ଅଘା ବକାଡ଼ା ବକା ଶକଡ଼ା ଇତ୍ୟାଦି ଅସୁରମାନେ, ଏଇ ଅସୁରମାନେ କେହି ନୁହନ୍ତି, ଏମାନେ ହେଉଛନ୍ତି ଦୁର୍ବିଚାର ସମ୍ପନ୍ନ ଦୁର୍ଦ୍ଧମ ଲୋକମାନେ। ସେମାନେ ସେ ତାଙ୍କୁ ମଣିଷ ବୋଲିକି ସାଧାରଣ ମନୁଷ୍ୟ ବୋଲିକିରି ଗୌଡ଼ ପିଲା ବୋଲିକିରି କହିକିରି ଗାଳି ଦେଉଥିଲେ, କିନ୍ତୁ ପ୍ରକୃତରେ ଭଗବାନ ଯେ ମହାନ, ଏଇ କୃଷ୍ଣଚନ୍ଦ୍ର ଯେ ପରମ ଅବତାର ଭଗବାନଙ୍କର, ମୋତେ ମୋର ପରମହାମଭାବ ନ ଜାଣିଥିବା ମୋ ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଧାରଣ କରିଥିବା କୃଷ୍ଣଙ୍କ ଶରୀର ଧାରଣ କରିଥିବା ସକଳ ଭୂତଙ୍କର ମହାନ ଈଶ୍ୱର ସ୍ୱରୂପ ମୋତେ ତୁଚ୍ଛ ଦୃଷ୍ଟିରେ ଦେଖନ୍ତି, ଅର୍ଥାତ୍ ନିଜର ଯୋଗମାୟା ଦ୍ୱାରା ସଂସାରର ଉଦ୍ଧାର ନିମନ୍ତେ ମନୁଷ୍ୟ ଉପରେ ବିଚରଣ କରୁଥିବା ମୋତେ ସାଧାରଣ ମନୁଷ୍ୟ ବୋଲି କହନ୍ତି। ମୋଘା ଆଶା ମୋଘ କର୍ମଣ ମୋଘ ଜ୍ଞାନ ବିଚେତ ସହ ରାକ୍ଷସୀ ମାସୁରୀ ଚୈବ ପ୍ରକୃତି ମୋହିନୀ ସଦା। ବ୍ୟର୍ଥ ଆଶା ରଖିଥିବା, ବ୍ୟର୍ଥ କର୍ମ କରୁଥିବା ଓ ବ୍ୟର୍ଥ ଜ୍ଞାନଯୁକ୍ତ ବିକ୍ଷିପ୍ତ ଚିତ୍ତ ସେହି ଜ୍ଞାନୀମାନଙ୍କର ରାକ୍ଷସୀ ଆସୁରୀ ଏବଂ ମୋହିନୀ ପ୍ରକୃତି
ସେ ଧାରଣ କରି ସେମାନେ ରହନ୍ତି। ମହାତ୍ମାନାସ୍ତୁ ମାଂ ପ୍ରାର୍ଥ ଦୈବୀ ପ୍ରକୃତିମା ଆଶିରା ଭଜନ୍ତି ଅନନ୍ୟ ମନସୋ ଜ୍ଞାତ୍ୱା ଭୂତ ଆଦିମ ଅବ୍ୟୟମ। କିନ୍ତୁ ହେ କୁନ୍ତି ପୁତ୍ର, ଦୈବୀ ପ୍ରକୃତିର ଆଶ୍ରିତ ମହାତ୍ମା ମାନେ, ଯେଉଁମାନେ ପ୍ରକୃତିରେ ମହାତ୍ମା, ସେମାନେ ମୋତେ ସକଳ ଭୂତଙ୍କର ସନାତନ କାରଣ ଅବିନାଶୀ ଅକ୍ଷର ସ୍ୱରୂପ ଜାଣି ଅନନ୍ୟ ଚିତ୍ତରେ ଯୁକ୍ତ ହୋଇ ନିରନ୍ତର ମୋତେ ଭଜନ କରନ୍ତି। ଯେଉଁ ଶ୍ଳୋକ ଗୁଡ଼ିକ ସାଧାରଣ ଏବଂ ଯାହାର ଅର୍ଥ ବୁଝି ହେଉଛି ମୁଁ ତା'ର ବ୍ୟାଖ୍ୟା କରୁନାହିଁ। ସତତଂ କୀର୍ତ୍ତୟନ୍ତୁ ମାଂ ଯତତଂ ସେ ଦୃଢ଼ବ୍ରତା ନମଶ୍ୟନ୍ତଶ୍ଚ ମାଂ ଭକ୍ତ୍ୟା ନିତ୍ୟଯୁକ୍ତ ଉପାସତେ। ସେହି ଦୃଢ଼ ନିଶ୍ଚୟ ଭକ୍ତମାନେ ନିରନ୍ତର ମୋର ନାମ ଓ ଗୁଣ କୀର୍ତ୍ତନ କରି କରି ମୋର ପ୍ରାପ୍ତି ପାଇଁ ଯତ୍ନ କରି କରି ଏବଂ ମୋତେ ବାରମ୍ବାର ପ୍ରଣାମ କରି ନିରନ୍ତର ମୋର ସ୍ଥାନ ଧ୍ୟାନରେ ଲାଗି ରହି ଅନନ୍ୟ ପ୍ରେମରେ ମୋର ଉପାସନା କରନ୍ତି। ଧ୍ୟାନ ଯଜ୍ଞେ ନ ଚାପ୍ୟନ୍ୟ ଯଜନ୍ତୁ ମା ଉପାସତେ ଏକତ୍ୱେନ ପୃଥକ୍ତେନ ବହୁଧା ବିଶୁତ ମୁଖମ। ଅନ୍ୟ କେତେକ ଜ୍ଞାନ ଯୋଗୀ ମୋତେ ନିର୍ଗୁଣ ନିରାକାର ବ୍ରହ୍ମ ବୋଲି ଜାଣି ଜ୍ଞାନ ଯଜ୍ଞ ଦ୍ୱାରା ଅଭିନ୍ନ ଭାବରେ ମୋର ଉପାସନା କରନ୍ତି। ଏଠି ମୁଁ କହି ରଖେ ଯେ ମୁସଲମାନ ଆଲ୍ଲା ବୋଲି କହନ୍ତି, ସେମାନେ ଏକ ଏବଂ ପରମ ବ୍ରହ୍ମ ବୋଲିକରି ହିନ୍ଦୁମାନେ କହନ୍ତି ଏବଂ ଖ୍ରୀଷ୍ଟିଆନ ମାନେ ଗଡ୍ ବୋଲି କହନ୍ତି। ସମସ୍ତେ ହେଉଛନ୍ତି ସମାନ। ପାଣି ପାଣି ୱାଟର କହିଲେ ଏକା କଥାକୁ ହିଁ ବୁଝାଯାଏ। ଜ୍ଞାନ ଯଜ୍ଞ ଦ୍ୱାରା କେତେକ ଅଭିନ୍ନ ଭାବରେ ମୋର ଉପାସନା କରନ୍ତି, ଅର୍ଥାତ୍ ଭଗବାନଙ୍କର ନିରାକାର ବ୍ରହ୍ମଙ୍କୁ ଧ୍ୟାନ କରି ରହନ୍ତି, ଏବଂ ଅନ୍ୟ କେତେକ ଯୋଗୀ ବହୁ ପ୍ରକାରରେ ଅବସ୍ଥିତ ମୋତେ ଅର୍ଥାତ୍ ବିରାଟ ସ୍ୱରୂପ ପରମେଶ୍ୱରଙ୍କୁ ପୃଥକ ଭାବରେ ଉପାସନା କରନ୍ତି। ଅହଂ କ୍ରତୁରହଂ ଯଜ୍ଞ ସଦାହମ ଔଷଧମ ମନ୍ତ୍ର ଅହମ ଅହମ ଏ ବାଚ୍ୟମହମ ଅଗ୍ନି ରହମ ଋତୃତମ। ମୁଁ କ୍ରତୁ, ମୁଁ ଯଜ୍ଞ, ମୁଁ ସଦା, ମୁଁ ଔଷଧି, ମୁଁ ମନ୍ତ୍ର, ମୁଁ ଭୂତ, ମୁଁ ଅଗ୍ନି ଓ ମୁଁ ହିନ ହବନର ପ୍ରକ୍ରିୟା। ଅର୍ଥାତ୍ ଏ ଦୁନିଆରେ ଏମିତି କିଛି ନାହିଁ ଯେଉଁଟାକି ପ୍ରଭୁଙ୍କର ପ୍ରଭୁ ସେଠି ନାହାନ୍ତି। ପ୍ରତ୍ୟେକ ଭଗବାନ ସେଇଥିପାଇଁ କଣାଦଙ୍କ ସୂତ୍ରରେ ଅଛି ଯେ ପ୍ରଭୁ ଅଣୁପରିମାଣରେ ଭାବିଛନ୍ତି, ଅର୍ଥାତ୍ ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଏଇ ବ୍ରହ୍ମାଣ୍ଡର କୋଣେ କୋଣେ ଅଣୁପରିମାଣରେ ବ୍ୟାପି ରହିଛନ୍ତି। ଏହା କେବଳ ଜ୍ଞାନୀମାନେ ନିଜର ତତ୍ତ୍ୱଦର୍ଶୀ ଜ୍ଞାନ ଦ୍ୱାରା ଜାଣିପାରନ୍ତି, ଅଜ୍ଞାନୀମାନେ ସେ କଥା ଜାଣିପାରନ୍ତି ନାହିଁ। ସେଥିପାଇଁ ସେମାନେ ଭିନ୍ନ ଭିନ୍ନ ଜୀବଙ୍କୁ ଭିନ୍ନ ଭିନ୍ନ ରୂପରେ ଦେଖନ୍ତି, କିନ୍ତୁ ପ୍ରକୃତରେ ସେଇଟା ଠିକ୍ ନୁହେଁ। ସମସ୍ତଙ୍କୁ ସମାନ ଭାବରେ ଜ୍ଞାନ କରିବା ଉଚିତ। ପିତାହମଶ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ର ମଙ୍କାର ରୂପ ଶ୍ୟାମ ଯଦୁରେଇ ବଚ। ଏହି ସମଗ୍ର ଜଗତର ଧାତା ଅର୍ଥାତ୍ ଧାରଣକର୍ତ୍ତା ଓ କର୍ମ ଫଳ ପ୍ରଦାତା ପିତା ମାତା ପିତାମହ ଜାଣିବାର ଯୋଗ୍ୟ ବସ୍ତୁ ପବିତ୍ର ଓଙ୍କାର ତଥା ରୂପବେଦ ସାମବେଦ ଯଦୁର୍ବେଦ ଅଟେ। ଅତି କର୍ତ୍ତା ପ୍ରଭୁ ସାକ୍ଷୀ ନିବାସୀ ଶରଣ ସ୍ୱରୂପ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବିଜମ ଅବ୍ୟମ। ମୁଁ ସମସ୍ତଙ୍କର ପ୍ରାପ୍ତ ହେବା ଯୋଗ୍ୟ ପରମ ଧାମ, ସମସ୍ତଙ୍କର ଭରଣ ପୋଷଣ କର୍ତ୍ତା ତଥା ପାଳନ କର୍ତ୍ତା, ସମସ୍ତଙ୍କର ସ୍ୱାମୀ ବା ଈଶ୍ୱର, ଶୁଭାଶୁଭ ଦ୍ରଷ୍ଟା, ସମସ୍ତଙ୍କର ବାସସ୍ଥାନ, ଶରଣ ନେବାର ଯୋଗ୍ୟ, ପ୍ରତ୍ୟୁପକାର ନ ଚାହିଁ ହିତକାରୀ, ସମସ୍ତଙ୍କର ଉତ୍ପତ୍ତି ଓ ପ୍ରଳୟର ହେତୁ, ତିଥିର ଆଧାର ଓ ନିଧାନ ଓ ସର୍ବ ଅବିନାଶୀ କାରଣ ମଧ୍ୟ ମୁଁ ହିଁ ଅଟେ। ପ୍ରଭୁ ହେଉଛନ୍ତି ନିରପେକ୍ଷୋପକାରୀ, କାରଣ ପ୍ରଭୁ ଯଦି ନିଶ୍ୱାସ ନଗରେ ବାୟୁ ନ ଦେଇଥାନ୍ତେ ସେଥିପାଇଁ ସେ ପଇସା ନେଉଛନ୍ତି କି? ଯଦି ସେ ଯେଉଁ ଆଲୋକ ଦେଉଛନ୍ତି ସୂର୍ଯ୍ୟ ଚନ୍ଦ୍ରଙ୍କର କିରଣ ରୂପେ, ସେଇଟା କ'ଣ ପଇସା ନେଉଛନ୍ତି କି? ଯେଉଁ ଜଳ ଆମକୁ ଖାଦ୍ୟ ଦେଉଛନ୍ତି କି ଶସ୍ୟ ଉତ୍ପାଦନରୁ ଆମେ ବଞ୍ଚିଛେ ସେଥିପାଇଁ ସେ ପଇସା ନେଉଛନ୍ତି? ସେଥିପାଇଁ ସେ ନିରପେକ୍ଷ ଉପକାରୀ। ଅନ୍ୟ ଜାଗାରେ ଭଗବାନ କହିଛନ୍ତି ମମ ନେତ୍ର ଶଶି ସୂର୍ଯ୍ୟ, ଶଶି ଚନ୍ଦ୍ର ଏବଂ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କର ଦୁଇଟି ପ୍ରଜ୍ୱଳିତ ନେତ୍ର ସ୍ୱରୂପ। ଏବଂ ସେ ଆଉ ଗୋଟେ ଜାଗାରେ କହିଛନ୍ତି ପ୍ରଭାସ୍ମି ସ୍ୱଚ୍ଛ ଶଶି ଶଶି ସୂର୍ଯ୍ୟ ତପାମ୍ୟହମ ଅହଂ ବର୍ଷଂ ନିଗୃହ୍ଣାମ ସୁଧାମି ଛ ଅମୃତଂ ଚୈବ ମୃତ୍ୟୁଶ୍ଚ ସର୍ବସଚ୍ଚାହମ ଅର୍ଜୁନ। ମୁଁ ହିଁ ସୂର୍ଯ୍ୟ ରୂପରେ ଉତ୍ତାପ ପ୍ରଦାନ କରି ତୃଷ୍ଣାକୁ ଆକର୍ଷଣ କରେ ଏବଂ ବର୍ଷା କରାଏ ବର୍ଷା କରାଏ। ହେ ଅର୍ଜୁନ, ମୁଁ ହିଁ ଅମୃତ, ମୁଁ ହିଁ ମୃତ୍ୟୁ, ସତ୍ ଅସତ୍ ମୁଁ ହିଁ ଅଟେ। ଅର୍ଥାତ୍ ସମସ୍ତ ବସ୍ତୁ ସମସ୍ତ ଗୁଣ କେବଳ ଭଗବାନଙ୍କ ସ୍ୱରୂପ ଅଟେ। ତ୍ରୈବିଦ୍ୟା ମାଂ ସମପା ପା
सोमपः पूतपापाजज्ञे दृष्ट्वा स्वर्गतिं प्रार्थयन्ते ते पुण्यमासाद्य सुरेन्द्रलोकमस्रन्ति दिव्या देवी देव भगवान। তিনি বেদর বিধান অনুসারে অর্থাৎ ঋক সাম যজুর অথর্ব অথর্ব বেদকু বেদ আকারে গ্রহণ করা যায় না, কেবল ঋক সাম যজুর। তিনি বেদর বিধান অনুসারে সকাম কর্ম করুথিবা তথা যজ্ঞর সমরস পান করুথিবা নিষ্পাপ পুরুষ মানে মোতে যজ্ঞ দ্বারা পূজা করি স্বর্গ কামনা করন্তি। যে বেদ মানে কর্মফল প্রদায়ক অটন্তি, বেদ মানে যজ্ঞ করিবা কইছন্তি, সেতিরে কর্মকাণ্ড ইত্যাদি নিহিত রয়েছে। ঋগ্বেদ হচ্ছে জ্ঞানকাণ্ড, ঋক সাম সামবেদ হচ্ছে ছন্দস্বরূপ, এবং সমযজুর যজুর্বেদ হচ্ছে কর্মকাণ্ড। এদ্বারা মনুষ্য মান যজ্ঞ করি যদি যার সকাম অছি, যে স্বর্গ বুঝা পাই চাহুছি, যে সুখভোগ করা চাহুছি, কে পুত্রেষ্টি যজ্ঞ করুছি পুত্র প্রাপ্ত করিয়া চাহুছি, এইসব ভিন্ন ভিন্ন কর্ম পাই ভিন্ন ভিন্ন প্রকার যজ্ঞ বিততা ব্রহ্মমুখী গোটে জায়গায় ভগবান কইছন্তি। এই কথা ভিন্ন ভিন্ন বেদরে ভিন্ন ভিন্ন প্রকার কর্মকাণ্ড রয়েছে, এবং সেই কর্মকাণ্ড কলে সেই সেই নির্দিষ্ট প্রাপ্তি সেই ব্যক্তি মানুষ হুয়ে। সেই সেই পুরুষ মানে মতো যজ্ঞ দ্বারা পূজা করি স্বর্গ কামনা ইত্যাদি করতে, সে নিজ পুণ্যমানকর ফলস্বরূপ স্বর্গলোক যাই স্বর্গরে দিব্য দেব হোক। তে তং ভুক্ত স্বর্গলোক বিশাল ক্ষীণে পুণ্যমর্তলোক সন্তি এবং ত্রৈধর্ম মনো প্রপন্না গতাগত কাম কাম কামালবন্তে। সে সেই বিশাল স্বর্গলোক ভোগ করে পুণ্যক্ষীণ হওয়া পরে পুনর্বার মৃত্যুলোক এই সংসার প্রাপ্ত হন্তি, এইপরি মর্তলোক প্রাপ্ত হন্তি। এইপরি স্বর্গ প্রাপ্তির সাধন রূপক তিনি বেদরে কথিত সকাম কর্মর আশ্রয় নেওয়া এবং ভোগ কামনা করুথিবা পুরুষ মানে বারম্বার আবাগমন প্রাপ্ত হন্তি, অর্থাৎ পুণ্য বলরে স্বর্গ যাতে এবং পুণ্য ক্ষীণ হয়ে গেলে মৃত্যুলোককে ফেরি আসতে। অনন্যা চিন্তিত মাং যে জনা প্রতিপাশতি তেষাং নিত্যবিযুক্তানা যোগক্ষেম, কিন্তু যেউ অন্য প্রাণী মানে যেউ প্রাণী মানে মনুষ্য ব্যতীত তো কৌণসি প্রাণী ভগবত বিষয়ে চিন্তা বি করিপারে না, এই মনুষ্য মানুষ মৃত্যুর গোটে জায়গায় ভগবান অন্য জায়গায় কি তার কইছন্তি মনুষ্যাণাম সশ্রেষ্ঠ কচ্ছিত জগতি সিদ্ধয়ে, অর্থাৎ হজার মনুষ্য মানুষ জনে মাত্র মতে পাইয়া পাই চেষ্টা করে, সেই চেষ্টা করুথিবা লোকমানঙ্কর কচিত কেই সিদ্ধি লাভ করি মতে পায়। যেউ অনন্য প্রেমী ভক্তজন মানে মতে অর্থাৎ পরমেশ্বরঙ্কু নিরন্তর চিন্তন পূর্বক নিষ্কাম ভাবে ভজন করন্তি, কৌণসি কামনা ন রখি ভজন করন্তি, নিত্য নিরন্তর মোর চিন্তন করুথিবা সেই পুরুষ মানঙ্কর যোগক্ষম স্বয়ং মু বহন করে। এইটি যোগক্ষমর অর্থ হেলা যদি জনে লোক যোগ সক্ষম নুহে, কিন্তু যদি ভগবানঙ্কর মহান ভক্ত হয়েছি তথাপি ভগবান তাকে যোগ সাধন করিয়া পাই ক্ষমতা প্রদান করন্তি সক্ষম করে দিয়ন্তি, তাকে কুহযায় ভগবান তাকে যোগক্ষম করে দেলে। জপন্য দেবতা ভক্তা ভক্তা স যজন্তে সধান্বিতা তেপি মামেব কুমতি অযজন্তি অভিধিপূর্বকম, হে অর্জুন যেউ সকাম ভক্ত মানে শ্রদ্ধাযুক্ত হয়ে অন্য দেবতা মানুষ পূজা করন্তি সেমানে মধ্যে মতে হি পূজা করে থাকে, কিন্তু সেমানের সেই পূজা অবিধিপূর্বক অর্থাৎ অজ্ঞানপূর্বক হয়েথায়। অন্য কেতক মানে ভিন্ন ভিন্ন দেবতা পূজক মানে সেমানকর নির্দিষ্ট আশা পূরণ পাই সেই সে দেবতা মানুষ পূজা করন্তি, কেতক লক্ষ্য বর্ষা নহলে যজ্ঞ করি ইন্দ্রঙ্কু বর্ষা মাগন্তি, কেতক লক্ষ্মীঙ্কু পূজা করি ধন মাগন্তি, কেতক সরস্বতীঙ্কু পূজা করি বিদ্যা মাগন্তি, ইত্যাদি ধনমানঙ্কু পূজা করি ভিন্ন ভিন্ন প্রকার সে সিদ্ধি প্রাপ্তি করিবাকু চাহান্তি। আচ্ছা বহু প্রকার সিদ্ধি অছি তাতে সিদ্ধি চাহান্তি, সেমিতি শিবঙ্কু দুর্গাঙ্কু পূজা করি ভিন্ন ভিন্ন প্রকার সিদ্ধি প্রাপ্ত করিবাকু চাহান্তি, কিন্তু সেই সেই সিদ্ধি প্রাপ্ত হেলা পরে ভগবান পুনর্বার সেই ফল কালক্রমে সমাপ্ত হয়ে যায়। ভগবান কৌছন্তি যে এইটি সে যে পূজা করন্তি সে তো মতে ডাইরেক্টলি পূজা কলে না, সেই সেই দেবতা মানুষ পূজা কলে, তেমন মোর পূজা হচ্ছে প্রকৃত পূজা, এবং সে পূজা তেমন অবিধিপূর্বক হল, অবিধিপূর্বক হওয়ার সেই সেই দেবতার উপরে তাঁর সেই বাঞ্ছিত তাকে প্রদান করে দিয়ে, কিন্তু মুখ্য রূপক ফল যে মতে পূজা কলে পাইব তাকে সে পাঁচ না। অহং হি সর্বজ্ঞানাং ভক্তা চ প্রভুরে বচ ন তো মামনি জানন্তি তত্ত্বে না তশ্চবন্তি রে, কারণ সকল যজ্ঞর ভক্তা ও স্বামী মধ্যে মুহি অটে, কিন্তু সেমানে মতে অর্থাৎ পরমেশ্বরঙ্କ তত্ত্ব তো জানন্তি না, জ্ঞান তাঙ্কর না সেমানে জানিপারন্তি না, তেমন সেমানঙ্কর পতন হই অর্থাৎ সেমানঙ্কর পুনর্জন্ম প্রাপ্ত হই।
जानती देवव्रता देवान पितृन जाति पितृव्रता पूतानि जानती पूते जानती मज्जाली मज्जाली नीमा देवता मान पूजा करुवा मनुष्य मान देवता मान पाँच पितृमान पूजा करुवा मनुष्य मैंने पितृमान पाँच भूत प्रत्यंग पूजा करुवा मनुष्य मैंने भूत प्रत्यंग पाँच और मोते पूजा करुवा भक्त मैंने मोते ही पाँच तेणु मोर भक्त मान पुनर्जन्म कि ना पत्रं पुष्पं फलं पूयं चो मे भक्त्या प्रदच्छति तदहं भक्त्युपकृत मस्नामि प्रयतात्मनः जे केहि भक्त मते प्रेम सहित पत्र पुष्प फल जल आदि अर्पण करन्ति सेहि शुद्ध बुद्धि निष्काम प्रेमी भक्तंकर प्रेम पूर्वक अर्पित सेहि पत्र रूपादि सगुण रूपरे प्रकट होइ प्रतिपूर्वक ग्रहण करे ये राम रूपरे कि नृसिंह रूपरे कि श्री राम रूपरे कि श्री साईंक रूपरे କିଏ ଦତ୍ତାତ୍ରେୟ ଉପରେ ତାଙ୍କୁ ଯିଏ ଯେଉଁ ରୂପରେ ପୂଜା କଲେ ମଧ୍ୟ ସେ ଶ୍ରଦ୍ଧାରେ ପତ୍ରଟିଏ ଫୁଲଟିଏ ଫଳଟିଏ ଜଳ ଟିକେ ଦିଅନ୍ତି ତାଙ୍କୁ ଭଗବାନ ଶ୍ରଦ୍ଧାରେ ଗ୍ରହଣ କରିନାହାନ୍ତି ସେ କେଉଁଠି କହିନାହାନ୍ତି ମୋତେ 5 kg ଲଡ଼ୁ ଦେଇ ପୂଜା କରିବୁ କେଉଁଠି କହିନି ମୋତେ ଟୋକେଇ ଗୋଲାପ ଫୁଲ ଦେବୁ ଭଗବାନଙ୍କୁ ନେଇ ଶ୍ରଦ୍ଧାରେ ଯଦି ଗୋଟିଏ ଫୁଲ ଅର୍ପଣ କରିବ ଯଦି ଶ୍ରଦ୍ଧାରେ ଗୋଟିଏ ଭୋଗଟିଏ ଲଗେଇବ ତାହେଲେ ତ ପ୍ରଭୁ ଆନନ୍ଦରେ ଗ୍ରହଣ କରନ୍ତି କାରଣ ସେ ପୁରୁଷ ହେଉଛି ଗୋଟେ ଜାଗାରେ ଭଗବାନ କହିଲେ ଶ୍ରଦ୍ଧାମୟ ଓମ୍ ପୁରୁଷ ଏ ପୁରୁଷ ହେଉଛି ଶ୍ରଦ୍ଧାମୟ ତେଣୁ ସେ ଶ୍ରଦ୍ଧାରେ ଭାବରେ ଯଦି ଭଗବାନଙ୍କୁ ଦେଲା ତାହେଲେ ଭଗବାନ ତାକୁ ଗ୍ରହଣ କରିବେ କାରଣ ଭଗବାନ ଭାବକୁ ନିକଟ ଆଉ ଅଭାବକୁ ଦୂର ଯତ୍ କରୋଷି ଯତ୍ ତେଣୁ ଯତ୍ କରୋଷି ଯଦ ସ୍ନାସି ଯଜୁ ଦେଶୀ ଦଦାସି ଯତ୍ ଯତ୍ ତପସ୍ୟସି କହନ୍ତି ତତ୍ ପୁରୁଷମର୍ପଣମ୍ ହେ ଅର୍ଜୁନ ତେଣୁ ତୁମେ ଯାହା କିଛି କର୍ମ କରୁଛ ଯାହା କିଛି ଭୋଜନ କରୁଛ ଯାହା କିଛି ହବନ କରୁଛ ବା ଯଜ୍ଞ କରୁଛ ଯାହା କିଛି ଦାନ କରୁଛ ଯାହା କିଛି ତପ କରୁଛ ସେସବୁ ମୋତେ ହିଁ ଅର୍ପଣ କରିକି କର ତାହେଲେ ସମସ୍ତ ଶୁଭାଶୁଭ ଫଳ ମୁକ୍ତ ହୋଇଯିବ ଶୁଭାଶୁଭ ଫଳ ଇନ୍ଦ୍ରିୟ ଏବଂ ମୋକ୍ଷ ସେ କର୍ମବନ୍ଧା ହିଁ ସନ୍ୟାସ ଯୋଗଯୁକ୍ତାତ୍ମା ବିମୁକ୍ତ ମାମୁ ପୈଶ୍ୟସି ଏହିପରି ଭାବରେ ଯେଉଁଥିରେ ସମସ୍ତ କର୍ମ ମୋତେ ଅର୍ପଣ କରାଯାଏ ସେହି ସନ୍ୟାସ ଯୋଗରେ ଯୁକ୍ତ ଚିତ୍ତ ହୋଇ ଫଳାଶକ୍ତି ତ୍ୟାଗ ପୂର୍ବକ ସମର୍ପଣ ବୁଦ୍ଧିରେ କର୍ତ୍ତବ୍ୟ କର୍ମ କରିଗଲେ ତୁମେ ଶୁଭାଶୁଭ ଫଳରେ ବି କର୍ମବନ୍ଧନରୁ ମୁକ୍ତ ହୋଇଯିବ ଏବଂ ସେଥିରୁ ମୁକ୍ତ ହୋଇ ମୋତେ ପ୍ରାପ୍ତ ହେବ ସମୋହଂ ସର୍ବଭୂତେଷୁ ନମେ ଦ୍ୱେଷୋସ୍ତି ନ ପ୍ରିୟଃ ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହଂ ମୁଁ ସକଳ ଭୂତଙ୍କ ଠାରେ ସମଭାବରେ ବ୍ୟାପ୍ତ ମୋର କେହି ଅପ୍ରିୟ ନାହାନ୍ତି କି କେହି ପ୍ରିୟ ନାହାନ୍ତି ମୁଁ ନିରପେକ୍ଷକାରୀ କିନ୍ତୁ ଯେଉଁ ଭକ୍ତମାନେ ମୋତେ ପ୍ରେମରେ ପୂଜନ କରନ୍ତି ସେମାନେ ମୋ ମଧ୍ୟରେ ଥାଆନ୍ତି ଓ ମୁଁ ସେମାନଙ୍କ ମଧ୍ୟରେ ପ୍ରତ୍ୟକ୍ଷ ପ୍ରକଟ ହୋଇଥାଏ ଅପି ଚେତ୍ ଶୂଦ୍ରାଚାରୋ ଭଜତେ ମାମନାନ୍ୟ ଭାଗ ସାଧୁରେ ବଶମନ୍ତବ୍ୟଃ ସମ୍ୟକ୍ ବ୍ୟବସ୍ଥିତ ହୋଇଛ ଯଦି କୌଣସି ଅତିଶୟ ଦୂରାଚାରୀ ମଧ୍ୟ ଅନନ୍ୟ ଭାବରେ ମୋର ଭକ୍ତ ହୋଇ ମୋତେ ଭଜନ କରନ୍ତି ତେବେ ସେ ବି ସାଧୁ ବୋଲି ଗଣାନ୍ତି କାରଣ ସେ ଯଥାର୍ଥ ନିଶ୍ଚୟ କରିଥାନ୍ତି ଅର୍ଥାତ୍ ସେ ଏହି ଭାବ ଭଲ ଭାବରେ ନିର୍ଣ୍ଣୟ କରିନେଇଥାନ୍ତି ଏ ପରମେଶ୍ୱରଙ୍କ ଭଜନ ବ୍ୟତୀତ ସମାନ ଅନ୍ୟ କିଛି ନାହିଁ ଆଉ କ୍ଷିପ୍ରାଙ୍ଗବତୀ ଧର୍ମାତ୍ମା ସ୍ୱଶାନ୍ତି ନିଗଚ୍ଛତି ଅନ୍ତେୟ ପ୍ରତି ଜାନିହୀନ ନମେ ଭକ୍ତ ପ୍ରଣଶତି ତେଣୁ ସେ ଶୀଘ୍ର ଧର୍ମାତ୍ମା ହୋଇଯାଆନ୍ତି ଏବଂ ନିରନ୍ତର ଶାନ୍ତିପ୍ରାପ୍ତ ହୁଅନ୍ତି ଚିରନ୍ତନ ଶାନ୍ତିପ୍ରାପ୍ତ ହୋଇଯାଆନ୍ତି ହେ ଅର୍ଜୁନ ତୁମେ ଏହି ନିଶ୍ଚିତ ସତ୍ୟ ବୋଲି ଜାଣ ଯେ ମୋର ଭକ୍ତଙ୍କର କେବେ ବିନାଶ ହୁଏ ନାହିଁ ମାଂ ହି ପ୍ରାର୍ଥ ବ୍ୟାପାଶ୍ରିତ ଯିଏ ପି ସୁପାପା ଜନୟ ସୁପାପ ଜନୟ ସ୍ତ୍ରୀ ଓ ବୈଶ୍ୟ ତଥା ଶୂଦ୍ର ତେ ପି ଯାଆନ୍ତି ପରାଙ୍ଗତେ କାରଣ ହେ ଅର୍ଜୁନ ସ୍ତ୍ରୀ ବୈଶ୍ୟ ଶୂଦ୍ର ତଥା ନିଚ ଜାତିର ଯେ ବି କେଉଁ ହେଉନା କାହିଁକି ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ମୋର ପରମଗତି ପ୍ରାପ୍ତ ହୋଇପାରନ୍ତି କିଂ ପୁନଃ ବ୍ରାହ୍ମଣ ପୁଣ୍ୟା ଭକ୍ତା ରାଜଶୟ ତଥା ଅନିତ୍ୟମ ଅସୁଖମ ଲୋକମ ଇମାମ ପ୍ରାପ୍ୟମ ଭଜସ୍ୱମା ତେଣୁ ପୁଣ୍ୟଶୀଳ ବ୍ରାହ୍ମଣ ତଥା ରାଜସ୍ୱୀ ଭକ୍ତମାନେ ଯିଏ ମୋର ଶରଣାପନ୍ନ ହେଲେ ପରମ ପଦ ପ୍ରାପ୍ତ ହୁଅନ୍ତି ତାହା ଆଉ କ'ଣ କହିବି ଅତଏ ତୁମେ ଏହି ସୁଖରହିତ ଓ କ୍ଷଣ ଭଙ୍ଗୁର ମନୁଷ୍ୟ ଶରୀର ପ୍ରାପ୍ତ ହୋଇଥିବାରୁ ନିରନ୍ତର ମୋତେ ହିଁ ଭଜନ କର ମନ ମନା ଭବ ମତ ଭକ୍ତ ମଜା ଜି ମାସ୍କୁରୁ ମାମେ ବୈଶ୍ୟସୀ ଯୁକ୍ତ ମହାତ୍ମାନ ମତ ପରାୟଣ ମୋ ଠାରେ ମନ ଲଗାଅ ମୋର ଭକ୍ତ ହୁଅ ମୋର ପୂଜନ କର ମୋତେ ପ୍ରଣାମ କର ଏପରି ଭାବରେ ଆତ୍ମାକୁ ମୋ ଠାରେ ଲଗାଇ ମୋର ପୁରାଣ ହେଲେ ତୁମେ ମୋତେ ନିଶ୍ଚୟ ପ୍ରାପ୍ତ ହେବ ଅର୍ଥାତ୍ ସିଏ ଗୋଟେ ଜାଗାରେ ଆଉ ଯାଇଥିଲେ ଯିଏ ମୋତେ ଯେଉଁ ଭାବରେ ଭଜନ କରେ ଯେଉଁ ମୂର୍ତ୍ତି ରାମ କୃଷ୍ଣ ନୃସିଂହ ଶ୍ରୀ ସାଇ
ଇତ୍ୟାଦି ଦତାଗ୍ରହ ରୂପରେ ଯିଏ ମୋତେ ଜୋର କରେ, ଭଜନ କରେ, କୀର୍ତ୍ତନ କରେ, ଧ୍ୟାନ କରେ, ପୂଜନ କରେ, ତାହେଲେ ସେ ପାଇବ, ଆଉ କିଛି ଅସୁବିଧା ନାହିଁ। ଓଂ ତତ୍ସଦିତି ଶ୍ରୀମଦ୍ ଭଗବତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀ କୃଷ୍ଣାର୍ଜୁନ ସମ୍ବାଦେ ରାଜ ବିଦ୍ୟା ରାଜଗୃହ ଯୋଗ ନାମ ନବମ ଅଧ୍ୟାୟ। ଏହି ଅଧ୍ୟାୟର ତତ୍ତ୍ୱ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଅଧ୍ୟାୟର ତତ୍ତ୍ୱ ଯଦି ଜ୍ଞାନତଃ ଯଦି ଜାଣିପାରିବ ତାହେଲେ ସେ ଆଉ ଜୀବନରେ ଅନ୍ୟ କିଛି ତାର କରିବାର ନାହିଁ, ନିଜର କର୍ତ୍ତବ୍ୟ କର୍ମ କରିବ। କର୍ତ୍ତବ୍ୟ କରନ୍ତି ଭଗବାନଙ୍କର ଅର୍ଚ୍ଚନ ପୂଜନ କୀର୍ତ୍ତନ ମନନ ଧ୍ୟାନ ବିଧ୍ୟାସନ ଅଧ୍ୟୟନ ଅଧ୍ୟାପନ ଇତ୍ୟାଦି ରହିଛି। ପ୍ଲସ୍ ନିଜର ଶରୀର ପ୍ରତି କର୍ତ୍ତବ୍ୟ ରହିଛି, ନିଜର ସଂସାର ପ୍ରତି କର୍ତ୍ତବ୍ୟ ରହିଛି, ନିଜର ପରିବାର ପ୍ରତି କର୍ତ୍ତବ୍ୟ ରହିଛି, ନିଜର ସାଥୀ ସହଦ ଜ୍ଞାତି କୁଟୁମ୍ବ ପ୍ରତି ବଡ଼ ବଡ଼ ମନ ସମାଜ ପ୍ରତି ତୁମର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟ ନିଜେ କରିଚାଲିବ। ତୁମର ଜନ୍ମ ଜନ୍ମାନ୍ତର କଳ୍ମଶ ବା ପୂର୍ବ ଜନ୍ମର କର୍ମ ଫଳ ଅନୁଯାୟୀ ତୁମେ ଯାହାକୁ ଭୋଗ କରିବାକୁ ଅଛି ଅବଶ୍ୟ ତାକୁ ଭୋଗ କରିବ। ଯେତେବେଳେ ତାହା ଭୋଗ କରିବାକୁ ଅଛି ତୁମେ ନିଶ୍ଚୟ ଭଗବାନ ସେଇ ହେଉଛନ୍ତି ବିଧାତା, ଏସବୁ ବିଧାନ କରନ୍ତି, ତାଙ୍କର ଅନୁଯାୟୀ ସେ ବିଧାନ ହେଉଛି, ଏସବୁ ଘଟିବ। କିନ୍ତୁ ପଥରଟା ଯଦି ତୁମ ଉପରେ ପଡ଼ିବାକୁ ଥିବ ପୁରା ଟେକାଟେ ବାଜିକିରି ଚାଲିବ। ତେଣୁ ସବୁବେଳେ ପ୍ରଭୁଙ୍କ ଚରଣ ଧ୍ୟାଇ ସବୁବେଳେ ନିଜର କର୍ତ୍ତବ୍ୟ କର୍ମ କର, କାହାର ବର୍ଣ୍ଣନା କର ନାହିଁ। ଜୀବେ ଦୟା ହେଉଛି ପରମ ଧର୍ମ, ବୁଦ୍ଧଦେବ କହିଲେ ଅହିଂସା ପରମ ଧର୍ମ। ଜୀବେ ଦୟା ହିନ୍ଦୁ ଧର୍ମ ସବୁ ଧର୍ମ କହିଲେ ଜୀବେ ଦୟା ଶ୍ରୀ ସାଇ ମନୁଷ୍ୟା କହନ୍ତି ଯେ ସମସ୍ତଙ୍କୁ ସମସ୍ତଙ୍କୁ କାହାକୁ ନିଜ ଦୁଆର ମୁଣ୍ଡ ତିରସ୍କାର କରି ଫେରା, କାହାକୁ ଯଦି ଦାନ ଦେଉଛ କିଛି କିଛି ଦେଉଛ ତାକୁ ତିରସ୍କାର କରିକି ଦିଅ ନାହିଁ, ବିରକ୍ତ ହେଇକି ଦିଅ ନାହିଁ। ବିରକ୍ତ କରି ହେଇଦେଲେ ସେଇଟା ହେଇଯିବ ତାମସିକତା, ସେ ତାମସିକତା ମୁଣ୍ଡ କିଛି କିମ୍ବା ଗୋଟେ କିଛି ପ୍ରତିପ୍ରକାର ଆଶା ରଖିକିରି କିଛି ପ୍ରତିପ୍ରକାର ଆଶା ରଖିକିରି ତୁମେ ଯଦି ଏଇକୁ ମୁଁ ଏହା ଦେଲେ ସେ ମୋତେ ଏହା ମୋର କରିଦେବ ଏମିତି ପ୍ରତିପ୍ରକାର ଆଶା ରଖିଲେ କରିବ ସେଇଟା ହେଲା ରାଜସିକତା। ଏବଂ ନିଃସ୍ୱାର୍ଥର ଭାବ କାହାକୁ ଯଦି କିଛି ଦାନ କରୁଛ କାହିଁ ସାର୍ଥକତା ଆମେ ସେ ଦାନ ମଧ୍ୟ ସମ୍ପାଦନ କରୁଛି, ତାକୁ ଗୋଟେ କର୍ତ୍ତବ୍ୟ କର୍ମ। ତେଣୁ ସମସ୍ତେ ଯେ ଯାହା କର୍ତ୍ତବ୍ୟ କର୍ମ ପିତୃମାତୃ ପରିବାର ଶରୀର ପ୍ରତି, ପିତୃମାତୃ ପ୍ରତି, ପରିବାର ପ୍ରତି, ସମାଜ ପ୍ରତି, ଗ୍ରାମ ପ୍ରତି, ଗୋଟେ କରି ଭଗବାନଙ୍କର ସୃଷ୍ଟି କଲ୍ୟାଣ ପାଇଁ ଯଦି କିଛି କରୁଛ ତାହେଲେ ଭଗବାନ ତୁମ ଉପରେ ପ୍ରଥମେ ସାଙ୍ଗେ ସାଙ୍ଗେ ଭଗବାନଙ୍କ ମାତୃ କୀର୍ତ୍ତନ ମନ୍ଦିର ଭଗବାନଙ୍କର ଯେଉଁ ସ୍ୱରୂପ ଏତେ କିଛି ଯାଏ ଆସେ ନାହିଁ। ଓଁ ପରମାତ୍ମା। Oh, my God.